আরে ভাউজ গুড মর্নিং কিস করছ পুরি ছাণুছ না কଣ মতে 2 পিস কান্তର দব ମୁଁ বেশি খাইমিনি সে তেল ছাଣା জিনিস খাইলা বেলକୁ ମୋ କିଡନୀର ହାର୍ଟ ଆଟାକ୍ ହେଉଛି ପେଟ ଗରମ ହେଉଛି ମୁତିଲା ବେଳକୁ ହଳଦିଆ ମୁତ ବାହାରୁଛି ସେ ଯୋଗୁଁ ଡାକ୍ତର କହିଛି ସେ ତେଲ ଛାଣା ଜିନିଷ ଖାଇବନି ବେଶୀ ତମେ ଗୋଟେ ବନଉଛ ଯୋଗୁରୁ ଟିକେ ବାସ୍ନା ପାଇନି ବଣଟ ବୁଲୁଥିନି ପୁରୀ ବାସ୍ନାଟା ମାନେ ମାନେ ସମ୍ଭାଳି ପାରିଲିନି ନିଜକୁ ମୁଁ ପଳେଇ ଆଇଲି ଦେଖିବାକୁ ତମେ ଏଇଠି ଛାଣୁଛ ପୁରୀ ସହିତ କିସ କିସ ଅଛି ପୁରୀ ସହିତ ଆଳୁଦମ ଆଳୁଦମ ନାହିଁ ଆଉ ଛାଡ଼ କିଛି ନାହିଁ ମୁଁ ତମ ପୁରୀକୁ ମୋର ମାନେ ତମ ପୁରୀ ହିଁ ମୋର ଖାଲି ଦରକାର ଆଉ କିଛି ଆଳୁଦମ ଫାଳୁଦମ କିଛି ନାହିଁ ଆଜି ପୁରୀ ଖାଉଛି ରାତିର ଆଇମି ମୁଁ ତମର ସବୁ ଖାଇମି ମାନେ ରାତିରେ ଆସି ପଖାଳ ଖାଇମି କିଛି କିଛି ଖରାପ ଭାବିବେନି ହେଲା ଡରନି ଡରନି ମୁଁ ନନଭେଜ ମୁଁ ଭେଜିଟେରିଆନ ହେଇଛି ମୁଁ ସିନା ବାଘ କିନ୍ତୁ ବାଘ ଭଳିଆ ନୁହେଁ ମୁଁ ପୁରା ଭେଜିଟେରିଆନ ତମେ ତମେ ଆଜି ପୁରୀ କରୁଛ ମୁଁ ପୁରୀ ଖାଇଦେବି କାଲି ଯେତେବେଳେ ଆଇମି ଶାଗ ଭାଜିକି ରଖିଥିବ ମୁଁ ଶାଗ ଭାତ ଖାଇଦେବି ପଳେଇଯିବି ହେଲା ଡରନି ଡରନି ମତେ ଲାଗୁଛି ଆଉ 2 ମିନିଟ୍ କାତରେ ଯଦି ରହିବି ତୁମେ ଡର ଏ ଶାଢ଼ୀର ମୁତି ମୁତା ପକେଇବ ମୁଁ ପଳଉଛି ହେଲା ଛାଣି ଛୁଣାକି ମତେ ଡାକ ମୁଁ ଆସି ଖାଇକି ଯିବି ହେଲା